କରିବେ ଆପଣମାନେ ମନେ ରଖନ୍ତୁ ଛୋଟ ଜାଳ ଯିଏ ଯାଚିକି ଆପଣ ଦେଉଥିବ କୌଣସି କଲିକତା ପାର୍ଟି କେବେ ନେବେ ନାହିଁ। କଲିକତା ଜାଳ ଅଛି ସେଗୁଡ଼ିକ କେତେ ଭିତରେ ଆସୁଛି ପାଣି ସେ ହାତରେ ମାରିକି ଆଣୁଛନ୍ତି ଜାଳ ବାହାରି ପଡ଼ୁଛି କାରଣ କାତି ଛାଡ଼ିଯିବ ସେଗୁଡ଼ିକ ନେଇକି ପୋଖରୀରେ ଛାଡ଼ିବେ ଆପଣ ସେ ଓଜନ କରିକି ଦେଇଦେବେ ଆଖି ଆଗରେ ସେ ପୋଖରୀ ପାଣି ପଳେଇଥିବେ ଦେଖିବେ ସପ୍ତାହ ପରେ ଆସ୍ତେ ଆସ୍ତେ ମାଛ ସେଥିପାଇଁ ବାରମ୍ବାର ଆମେ କହୁଛୁ ଆମ ପୋଖରୀ ମାନଙ୍କରେ ଜାଳ ବହୁତ ପରୀକ୍ଷା ନିରୀକ୍ଷା ତାର ମାନେ କେମିକାଲ ୟୁଜ୍ କରାହେଉଛି ତାକୁ ବହୁତ ତାଙ୍କ ପାଇଁ ଦାୟିତ୍ୱ ଦିଆହେଉଛି ସେଗୁଡ଼ିକ ନେଲା ପରେ ହିଁ ଆମେ ଲୋକମାନଙ୍କୁ ଠିକ୍ ସମୟ ଦେଉଛୁ। ସେଥିପାଇଁ ଆମର ମିଟିଂ ହେଉଛି ବାରମ୍ବାର କୁହାହେଉଛି ଲୋକମାନଙ୍କୁ କୁହନ୍ତୁ ଛୋଟ ଜାଳ କେହି ଛାଡ଼ିବେନି କି ବାରବୁଲା ଲୋକଙ୍କ ପାଖକୁ କି ଜାଳ ଛାଡ଼ିବାକୁ ଆଗ୍ରହ କରିବେ ଆପଣ ଥରେ ଯଦି ଆପଣ ଛାଡ଼ିଲା ପରେ କି ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ହେଉଛି ଆପଣ ଗୋଟେ ହେକ୍ଟରକୁ ଖର୍ଚ୍ଚ କରିବେ 1.5 ଲକ୍ଷ ଟଙ୍କା ଗୋଟେ ହେକ୍ଟର ମାନେ 2.5 ଏକର ପାଣି ଏରିଆ ଯଦି ଗୋଟେ ପୋଖରୀରେ ମନେକର ଥିବ 1.5 ଏକର ତାର ପ୍ରକୃତରେ ପାଣି ଏକର ଏରିଆ ଆସିବ 1 ଏକର ଯଦି ଆପଣ ହେକ୍ଟରକୁ ଖର୍ଚ୍ଚ କରିବେ 1.5 ଲକ୍ଷ ଟଙ୍କା ଆମେ ଆପଣଙ୍କୁ ସବସିଡି ଦେବୁ 90,000 ଆପଣ ଆକାଉଣ୍ଟକୁ ଯିବ ବାକି ପଇସା ଆପଣ ଗ୍ରୁପ ଖର୍ଚ୍ଚ କରିବେ ଗ୍ରୁପ କ'ଣ ଖର୍ଚ୍ଚ କରିବେ ନା ଗ୍ରୁପ କାମ ହେଲା ପ୍ରତ୍ୟେକ ଉଡ଼ା ମରାମତି କରିବେ ଜଳ ସଫା କରିବେ ଖରା ଦେବେ ତାପରେ ये लोक लगे आप कुछ काम करेंगे यदि पानी अच्छी छाड़े पूर्व ताकू गाड़ी देवे पोखरी पूरा वर्षा दिन सुधा पोखरी पूरा रेडी तापर आम जो जाल बर्तन बिकुचु बर्तन जाल ए साइज अच्छी आपण पानी हला से जाल ए साइज पड़े आसे गोटे को आपण देबे 5 टका 7 टका 1000 पड़े 4000 3000 2000 ये जो जाल लेके छाड़ीबे एटा जाल आतु पड़ी पड़ी का दाम अधिक पड़ी पाए पड़ी यदि गोटे एकर पोखरी आपण 1200 पीस बड़ जाल छाड़े आप 10 ରୁ 12 क्विंटल माछ पाइबे गोटे एकर जाल दाम केतना जाल आप 3000 जीव कि 4000 जीव खाद्य जीव 10-20 हजार यदि आप पानी कर जगिले पैसा आप बचिला आप माछ मारिला समय बेपारी मैंने अच्छा गाड़ी आने बरफ आने आप द्वारा गाड़ी लगे पोखर माछ मारे आपको किसी करिया पड़ो 15-16 मसीह कलेक्टर संबलपुर मत पठे कटक जिला में जगह देखा से गाँव में जाइलु मैं भद्रक 2000 मसीह गोटे पोखरी गोटे पोखरी गाँव